ରାଇତ ପାହିଲେ 3 ନମ୍ବର କ୍ଷେପ ନିର୍ବାଚନ ଆଇବା କାଲି ସକାଳ 7 ବଜେ ନୁ ଅପରାହ୍ନ 4 ବଜେ ତକ ହେବା ଭୋଟିଂ। ସମ୍ବଲପୁର ଲୋକସଭା ରେଡ଼ାଖୋଲର ବିଧାନସଭା ନିର୍ବାଚନ ମଣ୍ଡଳୀନେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ବିମ୍ଭୋଇ କଲେଜ କ୍ୟାମ୍ପସର ଡିସ୍ପୋଜାଲ ସେଣ୍ଟରନୁ ଇଭିଏମ୍ ଭିଭିପ୍ୟାଟ୍ ସଙ୍ଗେ ଦରକାରୀ କାଗଜପତ୍ର ଧରି ବୁଥ୍ ଆଡ଼କେ ଆଇଛନ୍ ପୁଲିଂ ପାର୍ଟି। ରେଡ଼ାଖୋଲ ନିର୍ବାଚନ ମଣ୍ଡଳୀନେ 252ଟା ବୁଥ୍ରେ ହେବା ଭୋଟିଂ। ମୋଟ 2,02,343 ଭୋଟର ଭୋଟ ଦେବେ। ପୁଲିଂ ପର୍ସନାଲ ଆମର ଡିସ୍ପୋଜାଲ କାଉଣ୍ଟର ଆପଣ ଦେଖୁଥିବେ, ସବୁ ଆରେଞ୍ଜମେଣ୍ଟ ତ କରାହେଇଛି। ଆଉ ପୁଲିଂ ପର୍ସନାଲ ମାନଙ୍କ ପାଇଁ ବୁଥ୍ରେ ବି ବ୍ୟବସ୍ଥା କରାହେଇଛି, ଯଥାସମ୍ଭବ ଆମେ AMF ଫେସିଲିଟିଜ୍ ପ୍ରୋଭାଇଡ୍ କରିବା ପାଇଁ ତାଙ୍କୁ ଟ୍ରାଏ କରୁଛୁ। ଯେହେତୁ କି ଆମର P-1 ଥିଲା ପୁଲିଂ ଡେର -1ରେ ଡିସ୍ପର୍ସାଲ, ତ ଏମାନେ ନିଶ୍ଚିନ୍ତ ଭାବରେ ଜଲ୍ଦି ପହଞ୍ଚିବାଟା ଜରୁରୀ। ତ ଆମର ଓଭରଅଲ୍ ଆରେଞ୍ଜମେଣ୍ଟସ୍ରେ ଆଉ ଟ୍ୟାଗିଂରେ ସବୁ ଜିନିଷ ପ୍ରପର୍ ହେଇକି ଅଛି, ବର୍ତ୍ତମାନ ସୁରୁଖୁରୁରେ ସବୁ ହେଇଯିବ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ୟୁନିଟି CU2ଟା ରିସିଭ୍ କରିଛୁ, ଭିଭିପାଟ୍ 2ଟା ରିସିଭ୍ କରିଛୁ, ବାଲାଡୁଲି 2ଟା ରିସିଭ୍ କରିଛୁ, ଆଉ ବର୍ତ୍ତମାନ ଅନ୍ୟାନ୍ୟ ସବୁ ଷ୍ଟାଚ୍ୟୁଟାରୀ ଜିନିଷଗୁଡ଼ା ସବୁ ଭେରିଫାଇ କରୁଛୁ। ସେଠି କ'ଣ ବ୍ୟବସ୍ଥା କରୁଛୁ ଆମେ ବର୍ତ୍ତମାନ କହିପାରିବୁନି, ଯେହେତୁ ଯେପର୍ଯ୍ୟନ୍ତ ପହଞ୍ଚୁନି ସେଠି, କିନ୍ତୁ ଏଠି ବର୍ତ୍ତମାନ ଭଲ ବ୍ୟବସ୍ଥା ଚାଲିଛି। ସେଠି ପହଞ୍ଚିବାର ସମୟଟା ଆମେ ସମସ୍ତେ ଏକାଠି ହେଲେ, ଆମେ ଯେହେତୁ 4ଟା ବୁଥ୍ ଅଛୁ, ତେଣୁ 4 ଜଣ ସମସ୍ତେ ଏକ ହେଲା ପରେ ସବୁ ଜିନିଷ ହେଲା ପରେ ବସ୍ରେ ଯିବୁ। 5ଟାରେ ତ ମକ୍ପୁଲ ଆମର 5:30ରୁ ମକ୍ପୁଲ ଷ୍ଟାର୍ଟ ହେଇଯିବ, ଆଉ ଆମେ ଫାଷ୍ଟ ମାନେ ପୂର୍ବ ଦିନରୁ ପ୍ରାୟ ମେଟେରିଆଲ ଗୁଡ଼ାକ ସବୁ ଚେକ୍ କରିଦେଇକି ରେଡି କରିଦେଇଥିବୁ। ଟ୍ରାଏ କରିବୁ ଯେମିତି ସକ୍ସେସଫୁଲି ପୁଲିଂଟା ହେଇଯିବ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।